पढ़ी दूसरी आपण मैंने शुणु सार शुणु तापर उत्तर रखिए भल कहीं से ठिया पैसा जाऊन बस वर्ष वर्ष है वर्ष सब छाड़ दिया शुणु नवनिर्माण कृषक संगठन तरफ आज चाषी भाई भाई मैंने सारर अभाव बिक्री और सार से जो अच्छी पाऊना गोटे डिमांड्स नहीं दाबिपत्र नहीं आसी बर्तमान आम समस्या भी शुणिलु एवं आम पाखे सार भी मौजूद अच्छी बर्तमान विभिन्न सोसाइटी विभिन्न चाषी भाई मैंने आसो सुषम भाव में आम सार बंटन सोसाइटी सोसाइटी मध्यम दिया जहाँ रिक्वायरमेंट अच्छी रिक्वायरमेंट बेसिस दिया टैक्स रे संपूर्ण भाव में रिक्वायरमेंट हिसाब से आम सार प्रदान कर सार भी आप मौजूद रही हाँ निश्चय निश्चय आम 1800 एमपी नुआ गोटे इंडेक्स देचु अलरेडी आमको 350 एमपी ट्रक रु आसी ट्रेन रु ट्रक रे आसुची टुवर्ड्स नयागढ़ मार्केट गोडाउन रे अच्छी आज भी 10टा सोसाइटी आप जाइए देखिपारती एबे भी मार्केट रु 10टा सोसाइटी रु जाऊँगी अलरेडी आम 107 सोसाइटी नहीं सारे फर्टिलाइजर फेज मैनर आम दौचु जी जो एरिया ऑपरेशन अच्छा चाषी मैंने से एरिया फर्स्ट बेसिन आम बायोमेट्रिक एंट्री करके आधार कार्ड रखी फर्टिलाइजर रखी फर्टिलाइजर कौन असुविधा कला बजार
ଚାଷୀ ଶୋଷଣ ହେଉଛନ୍ତି। ନାଇଁ ଏ ଆମର କଲେକ୍ଟର ସାର୍ ଏନଫୋର୍ସମେଣ୍ଟ ଟିମ୍ କରିଛନ୍ତି, ଧରା ହେଇଛି ସିଡିଓ ସାର୍ଙ୍କ ପାଖରେ ରିପୋର୍ଟ ଅଛି। ଧରା ହେଇଛି ତାର ରିପୋର୍ଟଟା ସିଡିଓ ସାର୍ଙ୍କ ପାଖରେ ରହିଛି। ଗାଁ ଭ ମାତ୍ର ଗୋଟିଏ ବାଲୁଗାଁରେ ଯୋଦ୍ଧା ଧରା ହେଇଥିଲେ, କିନ୍ତୁ ଆଉ କୌଣସି ଚଢ଼ାଉ କରାଯାଉନି। ନାଇଁ ଆପଣଙ୍କ ସିଡିଓ ସାର୍ଙ୍କ ପାଖରୁ ସିଡିଓ ନୟାଗଡ଼ଙ୍କ ଠାରୁ ରିପୋର୍ଟ ମିଳିଯିବ, କିନ୍ତୁ ବର୍ତ୍ତମାନ ଆମେ ସୋସାଇଟି ଥ୍ରୁରେ ସୋସାଇଟି ପମ୍ପ ମେସିନ୍ ବ୍ୟବହାର କରିକି ଫର୍ଟିଲାଇଜର ଦେଉଛୁ, କିଛି ଅସୁବିଧା ନାହିଁ। ଏବେ ବି ଆପଣ ମାର୍କେଟ ଗୋଡାଉନ୍ ଯାଇକି ଚେକ୍ କରିପାରନ୍ତି, ଆମ ସୋସାଇଟି ସେକ୍ରେଟାରୀ ମାନେ ଫର୍ଟିଲାଇଜର ନେଉଛନ୍ତି। ନାଇଁ ଯେହେତୁ ତାଙ୍କର ଗୋଟେ ପାନିକ୍ ରହିଯାଇଛି ସେ କରୁଛନ୍ତି, କିନ୍ତୁ ଆମେ ସଲ୍ଭ କରିଦେବୁ ସାଙ୍ଗେ ସାଙ୍ଗେ। ଯୋଉ ନାହିଁ ଆମେ ପଠାଉଛୁ, ଆଉ ଆମକୁ ଫର୍ଟିଲାଇଜର କୌଣସି ଅସୁବିଧା ନାହିଁ, ଫର୍ଟିଲାଇଜର ଆସୁଛି। ସମସ୍ତ ଚାଷୀ ସାର ପାଇବେ। ହଁ ସମସ୍ତେ ପାଇବେ, ତାଙ୍କ ବାୟୋମେଟ୍ରିକ୍ ଏଣ୍ଟ୍ରି କରିକି ପର୍ସରେ ଯେଉଁ ଅଛି ଆମ ସୋସାଇଟିରେ ପର୍ସ ମେସିନ୍ ଏଣ୍ଟ୍ରି କରିକି ଆମେ ନା ଆମେ ପାଇଛୁ 1800। ଜଣକୁ କେତେ ମିଳିବ? ଜଣେ ଚାଷୀଙ୍କୁ କେତେ କ୍ୱିଣ୍ଟାଲ ମିଳିବ? ଚାଷୀଙ୍କର ଆମର ପ୍ରଥମେ ଆମର ପ୍ରାୟୋରିଟି ରହିବ, ଗୋଟେ ୟୁରିଆ ଏବେ ଡିମାଣ୍ଡ ରହୁଛି, ଆଉ ଡେଟ୍ ବହୁତ କମ୍, ସେଇଟା ୟୁଟିଲାଇଜେସନ୍ ଡେଟ୍ଟା ବହୁତ କମ୍ ରହୁଛି। ସିଓର ଆକ୍ସନ୍ ନିଆହେବ। ଆପଣ ଯଦି କିଛି ରିପୋର୍ଟ ରଖିଛନ୍ତି ସେମିତି ସିଓର ଆକ୍ସନ୍ ହେବ। ଫର୍ଟିଲାଇଜର ଏସେନ୍ସିଆଲ କମୋଡିଟି ଏବେ ସିଓର ଆକ୍ସନ୍ ହେବ, କିଛି ଅସୁବିଧା ମିଳିଲା। ବର୍ତ୍ତମାନ କଲେକ୍ଟର ବିଧାନସଭା ପଳାଇଛନ୍ତି, ଏକ୍ଜାମ୍ ଦେଇ ପଳାଇଛନ୍ତି, ତେଣୁକରି ତହସିଲଦାର ମହାଶୟ ଆମ ପାଖକୁ ଆସିଲେ ଏବଂ DSS ମହୋଦୟ ଆସିଛନ୍ତି। ସେ ବର୍ତ୍ତମାନ କଥା ରଖିଲେ ଯେ ଏଇଠୁ ଯେଉଁ ଚାଷୀ ଭାଇମାନେ ତମକୁ ଦିଆହେବ, କିନ୍ତୁ ସରକାର ଯେହେତୁ ନିୟମ କରୁଛନ୍ତି ବର୍ତ୍ତମାନ ପାକ୍ସ ଅଣ୍ଡରରେ ବର୍ତ୍ତମାନ ଦିଆହେବ ସୁବିଧା, ତେଣୁକରି ଆମେ ଆପଣମାନଙ୍କଠୁ ଆଦାୟ କରି ବର୍ତ୍ତମାନ ଯିଏ ଯେଉଁ ପାକ୍ସରୁ ଆସିଛନ୍ତି ତା ଲିଷ୍ଟଟା ଦିଅନ୍ତୁ, ସେ ଅନୁସାରେ ଆମେ ସେ ପାକ୍ସରେ ଏଣ୍ଟ୍ରି କରାଇବୁ ଏବଂ ଏଇଠି ଆପଣଙ୍କୁ ସେଇ ସାର ଦେବୁ। ଯେଉଁ ସୋସାଇଟି ଯେତିକି ଲୋକ ଆସିଛ ସେତିକି ଏଇଠି ଦେବୁ, ସାର ସେ ଦେବା ରଖିବେ। ଆଜ୍ଞା କଳା ବଜାର ତ ବର୍ତ୍ତମାନ ସାର ଚାଲିଛି ବলতে ଆଜି ଏତେ ବର୍ତ୍ତମାନ ଯୋଉଟାକି ପିଡ଼ିଆ ବର୍ତ୍ତମାନ 700-800 ଟଙ୍କା, ଏବେ ଖବର ମିଳିଲା 1000 ଟଙ୍କା ବର୍ତ୍ତମାନ ପିଡ଼ିଆ ବସ୍ତା। ତେଣୁକରି ସେ କଳା ବଜାରୀ ରୂପ ବନ୍ଦ କରିବା ପାଇଁ ଆଜି ଚାଷୀମାନେ ଏଠି ଆସି ପହଞ୍ଚିଲେ, କିନ୍ତୁ ଯୋଉଟାକି ବହୁ ପ୍ରଶାସନ ଭାଇମାନେ କହିଲେନି ବା DSS ମହୋଦୟ କହିଲେନି ଯେ ଗଭର୍ଣ୍ଣମେଣ୍ଟ ଅର୍ଡର କରିଛନ୍ତି ଆଉ କଳା ବଜାରୀ ବେପାରୀମାନଙ୍କୁ ଦିଆଯିବନି, ବର୍ତ୍ତମାନ କୋଅପରେଟିଭ ସୋସାଇଟି ମାଧ୍ୟମରେ ସାର ଦିଆଯିବ ଏବଂ ଯଥେଷ୍ଟ ପାଖରେ ମହଜୁଦ ଆମେ ଦେବୁ। সেই হিসাবে আমি কহিলে যে আউ যে আজ আসিছ এইটি তোমাকে সারা আমি দেবু, কিন্তু সেই সোসাইটি অন্ডরে এন্ট্রি করে দিয়েছি। তেমন আমি বর্তমান আধার কার্ড সংগ্রহ করবু এবং সেটা ধরেলে লোক না এন্ট্রি হব এবং এইটি সে সার দেবে ভাই মানে নিয়ে দেবে।